ओम नमो भगवते वासुदेवाय। षष्ठोऽध्याय वर्णभेदो भक्तिजो कथन विदेहोवाच। बोलई विदेह राजन भौमुनि शुण मो वचन। ए भूमि मध्ये दुष्ट लोके विष्णुଙ୍କୁ न भजନ୍ତି थोके। काम संकल्प लोभे जड़ी अज्ञान मोहे थांती पड़ी। धर्म अधर्म न जानती अन्ते लभंती अधोगति। ए बड़ संशय मो हृदे छेद कलुष ज्ञान भेदे। चमसोवाच चमस शुणिता वचन कहନ୍ତି सभा विद्यमान। विष्णुर मुख भुजरु अभय पाद पंकजरु। ब्राह्मण आदि चारि वर्णे जन्मिले स्वभाव त्रिगुणे। एणु से विष्णु पिता माता गुरु बांधव इष्टदाता। एमंते स्वामी सेवा तेजे लोभे से अन्य देव भजे। से प्राणी पतित पामर अन्ते पड़ई तम घोर। बदन थाउ हरि बाणी मुखे जे बोलुछंती प्राणी। नाम न शुणंती श्रवणे से थांती पाप आचरणे। म्लेच्छ पतित दुराचार स्त्री शूद्र आदि जेते नर। से जेबे साधुଙ୍କୁ देखନ୍ତି कलुष पଙ୍କୁ उद्धरନ୍ତି। ब्रह्म क्षत्रिय वैश्य जन स्वभावे धन्य तिनि वर्ण। विष्णु चरण सन्निधाने एथांति निगम वचने। ब्राह्मण वेद पढ़ी बळे कुल संपद धन छळे। मजई करी अहंकार स्कंदे बहई वेद भार। धर्म अधर्म मार्ग बही आत्मा को पंडित बोलाई। सभार मध्य चाटु कही हसी हसाई जन मोही। ए भावे रजगुण खंडे संकल्प करे कर्म कांडे। धन तनय सुख आश्रे शरीर अन्ते नरके पशे। अल्प काज क्रोध बहे काल भुजई प्राय हुए। स्वभावे काम क्रोध बळे निर्तो साधु संग मिले। एणु ए विप्र आदि वर्ण पापी दुर्जन मतिहीन। विष्णु जनଙ୍କୁ देखि पासे निंदा करिण उपहासे। हसी बोलई हास्य बाणी निकटे कृष्ण कथा शुणी। गृहे गृहिणी अंग संगे चित बुड़ाई काम भोगे। आशा बंधने धन संचे माया संकल्पे दिन बंचे। पिंड पराण तृष्णा मात्रे पशु हिंसई हिंसा शास्त्रे। वेद उद्देश्य जंतु मारी पूजई नाना यज्ञ करी। दान दक्षिणा विधिहीने कुकर्म करई अज्ञाने। पशु मारणे पाप जेते देखि न देखई अग्रते। संपदे बढ़े अभिमान आश्चर्य मदिरारे मग्न। विद्या पठन दान बळे संपद देखई निश्चले। संपद मदे अंध होई साधु असाधु न गणई। विष्णु वैष्णव जन चाहि निंदा करई गर्व बही। ए भावे सर्वनाश करे नरके पड़ई निर्भरे। सकल जीव मध्य हरि बसे अनंत रूप धरी। विष्णुर माया मात्र भ्रांति ଏହା
ପାମରେ ନ ବୁଝନ୍ତି। ଯାର ମହିମା ବେଦ ଭଣେ ଯୋଗୀନ୍ଦ୍ର ଯେ ହରି ଚରଣେ। ନିର୍ତ୍ତୋ ନିର୍ମଳ ଚିତ୍ତେ ଚିନ୍ତି ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜଇ ଚିତ୍ତେ କୁବୁଦ୍ଧି ଭାବ ଅବିରତେ। କୁତ୍ସିତ କଥା ରତ ନିର୍ତ୍ତୋ ନାନା କୁପଥ ମନୋରଥ। ମନ ଭ୍ରମଇ ଭ୍ରମୁଥାଇ ଦୁର୍ଗମ ପଥ ନ ଚିହ୍ନଇ। ନାରୀ ସେବନ ମାଂସ ମଦେ ଲୋକ ବେଭାର ଅନୁବାଦେ। ବେଦ ନ କହେ ଯାହା ମୁଖେ ପ୍ରାଣିତା କରେ ଆତ୍ମା ସୁଖେ। ଧର୍ମ ଅଧର୍ମ ବେନି ପଥେ ବେଦ କହଇ ଯାହା ନିର୍ତ୍ତ୍ୱେ। ଆଦି ଈଶ୍ୱର ଆଜ୍ଞା ଏହୁ ଏଥୁ ଅଧିକା କେବା କହୁ। ସେ ବେଦ ପଥ ଛାଡ଼ି ବଳେ କର୍ମ କରଇ ଆତ୍ମା ଭୋଳେ। ବିଭା ସଂଯୋଗେ ଅନୁବନ୍ଧେ ନାରୀ ସେବଇ କାମ ଅନ୍ଧେ। ଛାଡ଼ି ନ ପାରି ହୀନ ଚିତ୍ତେ ସେବଇ ମଦ ମାଂସ ନିର୍ତ୍ତ୍ୱେ। ପଶୁ ମାରଇ ଯଜ୍ଞ ଲକ୍ଷ୍ୟ ସେ ବେଦ ବିଧି ପିତୃପକ୍ଷେ। ପଶୁ ମାରଇ ଯଜ୍ଞ ଲକ୍ଷେ ସେ ବେଦ ବିଧି ପିତୃପକ୍ଷେ। ଏବେନି ବେଦ ବିଧି ବାଣୀ ନିର୍ତ୍ତୋ ଅସତ୍ୟ ପରିମାଣୀ। ଯେବେ କରିବ ଧର୍ମ ମତେ ଯେ ବେଦ ବିଧି ଅନୁମତେ। ବିଧି ନିଷେଧ ଏ ପ୍ରସିଦ୍ଧି ଏହା ନ ଜାଣେ ପଶୁ ବୁଦ୍ଧି। ଆଦି ଈଶ୍ୱର ଆଜ୍ଞା ଏହୁ ଏଥୁ ଅଧିକ କେବା କହୁ। ଧନ ଅର୍ଜନେ ଦେହ ଧରେ ମରଣ ସଙ୍କଟେ ନ ଡରେ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ। ତଥାପି ସୁରା ବେଦ ମତେ ଆଘ୍ରାଣ କରେ ନାସାଗ୍ରତେ। କେବେହେଁ ନ କରିବ ପାନ ଏ ବିଧି ଦେହର ବିଧାନ। କେବଳ ଯଜ୍ଞେ ପଶୁ ବଧ ଅନ୍ୟତ୍ର ବଧେଟି ପ୍ରମାଦ। ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଅନ୍ୟଥା ରତି ସୁଖ ମତେ ପ୍ରସଙ୍ଗ ନ କରି ଏକାନ୍ତେ। ଜୀବର ସୁଧର୍ମ ଏ ବାଣୀ ସକଳ ବେଦ ବାକ୍ୟ ଭଣି। ଏହା ନ ବୁଝି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି। କରଇ ଜ୍ଞାନହୀନ କର୍ମ ଏଣୁ ସଂସାରେ ହୁଏ ଭ୍ରମ। ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ ଆତ୍ମାକୁ ପଣ୍ଡିତ ବଖାଣି। କେବଳ ଦେବତା ବିଶ୍ୱାସେ ନ ଜାଣି ଯଜ୍ଞେ ପଶୁ ହିଂସେ। ପଶୁଏ ଥାନ୍ତି ପଶୁ ମେଳେ ତାର ଜୀବନ ଅନ୍ତ କାଳେ। ଧରି ଭକ୍ଷନ୍ତି ତାର ମାଂସ କେବଳ ଅସ୍ଥି ରହେ ଶେଷ। ଯାହାକୁ ମାରି ସୁଖ ଭୋଳେ ସେ ତାକୁ ହିଂସେ ଅନ୍ତ କାଳେ। ଏଣୁ ପଣ୍ଡିତ ଜନ ମଧ୍ୟେ ତାପ ଲଭିଛି ପଶୁ ବଧେ। ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି। ସମେ ବସଇ ସର୍ବ ଦେହେ ମୂଢ଼ ନ ଜାଣେ ମାୟା ମୋହେ। ସୁଖାନୁଭବେ ଜୀବ ମାରେ କେବଳ ବିଷ୍ଣୁ ଦ୍ରୋହ କରେ। ସ୍ୱଭାବେ ମୃତ୍ୟୁ କଳେବର ଦେହକୁ ବୋଲଇ ମୋହର। ଦୁଷ୍ଟ ପତିତ ବୋଲି ତାରେ ପଡ଼େ ନରକ ଅନ୍ଧକାରେ। ପଣ୍ଡିତ ପଣେ ବାଦ ଚିନ୍ତି ଦମ୍ଭେ ନ ବୁଝେ ମୋକ୍ଷ ଗତି। ବଞ୍ଚିତ ହୁଏ ବିଷ୍ଣୁ ନାମ ସଞ୍ଚଇ ଧର୍ମ ଅର୍ଥ କାମ। କରଇ ନାନା କର୍ମ ନିର୍ତ୍ତ୍ୱ ତିଳେ ନ ରହେ ସ୍ଥିର ଚିତ୍ତେ। କରଇ ନାନା କର୍ମ ନିର୍ତ୍ତ୍ୱେ
ତିଳେ ନ ରହେ ସ୍ଥିର ଚିତେ। କର୍ମ ହରଇ ପ୍ରାଣୀ ପ୍ରାଣ, ତାହାର କାହିଁ ପରିତ୍ରାଣ। ଚିତେ ନ ବହେ ଦୟା ଶାନ୍ତି, ତାହାକୁ ବୋଲି ଆତ୍ମଘାତୀ। ପାଷାଣ୍ଡ ଭାବେ ଅନୁମାନି, ଆତ୍ମାକୁ ବୋଲି ତତ୍ତ୍ୱଜ୍ଞାନୀ। ମନ କଳ୍ପଇ ଯେତେ ଫଳେ, ଦଇବ ହରେ ତାହା ବଳେ। ବଞ୍ଚିତ ଇହ ପରଲୋକେ, ନିର୍ତ୍ତ୍ୱ ବଞ୍ଚଇ ମହାଦୁଃଖେ। ଦୁଃଖେ ସଞ୍ଚିତ ଦାରା ସୂତ, ଧନ ସମ୍ପଦ ପଶୁଭୃତ୍ୟ। ଏ ସର୍ବ ଛାଡ଼ି ଅନ୍ତକାଳେ, ଚଳଇ ନିଜ ପାପ ଫଳେ। ନରକେ ପଡ଼ି ଦୁଃଖେ ଭୁଞ୍ଜେ, ନରକେ ପଡ଼ି ଦୁଃଖ ଭୁଞ୍ଜେ। ଯମ ଯାତନା ଘୋର ପୁଞ୍ଜେ। ହରି ବିମୁଖ ଯେହୁ ପ୍ରାଣୀ, ନତରେ ଭବ ତରଙ୍ଗିଣୀ। ଏମନ୍ତ ମୁନି ବାକ୍ୟ ଶୁଣି, ରାଜା ବୋଲଇ ମନେ ଗୁଣି। ରାଜବାଚ ଭୋ ମୁନି ପ୍ରଭୁ ଭଗବାନ, ଯୁଗାନୁସାରେ ବହେ ନାମ। ବର୍ଣ୍ଣହି ଯୁଗ ଅନୁସାରେ, ଭକତ ଭଜନ ପ୍ରକାରେ। କେବଳ ଯୁଗେ କେଉଁ ରୂପେ, ଶରୀର ବହେ ମାୟା କଳ୍ପେ। ଏହା ଶ୍ରବଣେ ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା। ଜୀବ ଉଦ୍ଧାରେ ଚକ୍ରପାଣି, କର ଭାଜନ ବୋଲେ ଶୁଣି। କର ଭାଜନ ବାଚ ବୋଲଇ ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କଳି କଳୁଷ ସଂହାରଣ, ଯେ କରେ ଶ୍ରବଣ କୀର୍ତ୍ତନ। ସେ ଯେ ରୂପ ବହେ ଶେଷ ଭାବେ, ତେତା ଦ୍ୱାପର କଳି ଯୁଗେ। ଇଚ୍ଛାନୁସାରେ ଅବତାରେ, ସ୍ୱଭାବେ ନାନା ରୂପ ଧରେ। ବିଧି ବିଧାନ ନାନା ମତେ, ସେ ରୂପ ପୂଜନ୍ତି ଜଗତେ। ଯେ ଯୁଗେ ଯେ ବା ଅବତାର, ଯେ ବର୍ଣ୍ଣ ନାମ ଦାମୋଦର। ସୁଖେ ବିହରେ ନର ଲୋକେ, ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେହେ, ଜଟା କଳାପ ମୁଣ୍ଡେ ବହେ। ଦେହେ ଉତ୍ତରୀ ଅକ୍ଷମାଳ, ବସନ ବୃକ୍ଷର ବଳ୍କଳ। ଆଜାନୁ ଲମ୍ବେ ଭୁଜ ଚାରି, ତ୍ରିଦଣ୍ଡ କମଣ୍ଡଳୁଧାରୀ। ଏମନ୍ତ ରୂପ ଭଗବାନ, ଦେଖି ପୂଜିଲେ ସାଧୁଜନ। ଯେ ହରି ସର୍ବଜନ ହିତ, ଶୁଚି ପବିତ୍ର ଶାନ୍ତ କାନ୍ତ। ତପ ଆଚରି ସମଦମେ, ପ୍ରାଣ ସଂଯମୀ ମହାଶ୍ରମେ। ଯେ ଭଜେ ତାହାଙ୍କ ଚରଣେ, ବୈକୁଣ୍ଠ ସମ୍ପୂର୍ଣ୍ଣ ଲକ୍ଷଣେ। ଧର୍ମସ୍ୱରୂପ ନାରାୟଣ, ଏବେ କହିବା ନୃପ ଶୁଣ। ଦିବ୍ୟ ସ୍ୱରୂପ ଭଗବାନ, ପରମାନନ୍ଦ ଦିବ୍ୟ ଜ୍ଞାନ। ଏ ରୂପେ ଧରେ ସତ୍ୟ ଯୁଗେ, ଭକତ ଜନ ଅନୁରାଗେ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ, ବିଷ୍ଣୁ ସମ୍ଭୂତ ଭୂମି ଭାଗେ। ସୁନ୍ଦର ଚତୁର୍ଭୁଜ ଧରେ, ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ। ପବିତ୍ର ମେଖଳା ଉତରି, ସୁନ୍ଦର ସୃଚ ସ୍ରୁବ ଧରି। ଯଜ୍ଞ ମୂରତି ଦାମୋଦର, ସର୍ବଦେବତା କଳେବର। ଅଶେଷ ଭୁବନ ଈଶ୍ୱର, ଅଜ୍ଞାନୀ ଜନେ ଅଗୋଚର। ସେ ରୂପ ଦେଖିବି ପ୍ରଗଣେ, ନିଗମ ପଥ ଆଚରଣେ। ଯଜ୍ଞେ ପୂଜିଲେ ଭଗବାନ, ଯେ ଯଜ୍ଞ ବିଧିର ବିଧାନ। ସେ ବିଷ୍ଣୁ ଯଜ୍ଞେ ପୁଷ୍ଣିଗର୍ଭ,
ସ୍ୱଭାବେ ନାମ ସର୍ବଦେବ ସେଉରୁ କ୍ରମ ବୃଷ କପି ଏମନ୍ତ ନାମ ନୃତ୍ୟ ଜପି ଦ୍ୱାପର ଯୁଗେ ଶ୍ୟାମ ବର୍ଣ୍ଣ ପୀତ ବସନ ପରିଧାନ ନିଜ ଆୟୁଧ ନିଜ କରେ ଶ୍ରୀବତ୍ସ କୌସ୍ତୁଭ ଉରରେ ଏ ଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନ ପୂରିତ କାମକୁ ନିନ୍ଦେ କଳେବର ସମ୍ପଦ ରାଜ ରାଜେଶ୍ୱର ସେ ରୂପ ଦେଖି ମୁନି ଗଣେ ପୂଜନ୍ତି ଯନ୍ତ୍ର ମନ୍ତ୍ର ଧ୍ୟାନେ ସେ ସର୍ବଦେବମୟ ହରି ପୂର୍ଣ୍ଣ ସବଦେ ସ୍ତୁତି କରି ଶ୍ରୀ ବାସୁଦେବ ନମସ୍ତୁତେ ଶଙ୍କର ଶରଣ ବୋଲି ତୋତେ ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି ଏ ଚାରି ରୂପ ଏକ ଦେହି ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀର ଏ ଜଗତ ତୁ ବିଶ୍ୱନାଥ ବିଶ୍ୱପତି ମହାପୁରୁଷ ସର୍ବଗତି ଦ୍ୱାପର ଯୁଗରେ ମନ୍ତେ ବିଷ୍ଣୁଙ୍କୁ ପୂଜନ୍ତି ଜଗତେ ଦ୍ୱାପର ଯୁଗ ଶେଷ କାଳେ କଳିଆଗମ ଅନ୍ତରାଳେ ରୂପ ପ୍ରକାଶେ ଚକ୍ରପାଣି ଯେସନେ ଇନ୍ଦ୍ର ନୀଳମଣି କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ ଶ୍ରୀକୃଷ୍ଣ ରୂପ ଗୁଣ ଯେତେ ଧ୍ୟାନେ ନିରୋପି ଶୁଦ୍ଧ ଚିତେ ପ୍ରତିମା କରି ନାନା ମତେ କୃଷ୍ଣ ପୂଜନ୍ତି ଯଜ୍ଞ ସୂତ୍ରେ ଅଙ୍ଗ ଉପାଙ୍ଗ ମନ୍ତ୍ର ତନ୍ତ୍ରେ ବିଷ୍ଣୁର ପାରିଷଦ ଯେତେ ସକଳ ପୂଜି ସାବଧାନେ ସ୍ତୁତି କରିବ ଏ ବଚନେ ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାରବିନ୍ଦ ମୁନି କରନ୍ତି ଯାରେ ଧ୍ୟାନ ହରଇ ପରାଭବ ମାନ ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯାଚରଣୁ ଭବ ବିରଞ୍ଚି ଯାକୁ ଚିତେ ସ୍ତୁତି କରନ୍ତି ଅବିରତେ ଶରଣ ଜନର ରକ୍ଷଣ ଶରଣ ଜନର ରକ୍ଷଣ ଭୃତ୍ୟ ଆରତ ନିବାରଣ ପ୍ରଣତ ଜନ ଯେ ପାଳଇ ଏ ଭବ ଜଳେ ନାବ ହୋଇ ଯେ ରାଜ ଲକ୍ଷ୍ମୀ ଦେବ ଗଣେ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣେ ମନୁଷ୍ୟ ଦେହ ମର୍ତ୍ତ୍ୟ ଧରି କେଓ ବାପାରେ ଦୂର କରି ପିତୃବଚନ ଶିରେ ଧରି ଯେ ରାଜ୍ୟ ଦୂତେ ପରିହରି ଧର୍ମିଷ୍ଠ ଗୁଣେ ପଶିବନେ ଯନ୍ତ୍ରିତ ପ୍ରିୟାର ବଚନେ ଧାଇଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ ସେ ପାଦେ ମୋର ନମସ୍କାର ଧ୍ୟାନେ ଖଣ୍ଡଇ ତମ ଘୋର ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଧରଣୀ ମଧ୍ୟେ ଅବତରି ବ୍ରହ୍ମଇ ନାନା ରୂପ ଧରି ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି ଯେ ପ୍ରାଣୀ ପଣ୍ଡିତ ବୋଲାଇ ଗୁଣଜ୍ଞ ସର୍ବସାର ଗ୍ରାହୀ ସକଳ ଶାସ୍ତ୍ର ଅନୁମାନେ ନିର୍ମଳ ଚିତେ ମହାଜ୍ଞାନେ ବେଦ ବିଚାର ବ୍ରହ୍ମ ଭାଗ ସେ ବୋଲେ ଧନ୍ୟ କଳି ଯୁଗ ବ୍ରାହ୍ମଣ ଆଦି ଚାରି ବନେ କୃଷ୍ଣର ନାମ ସଂକୀର୍ତ୍ତନେ କଳି କଳୁ ସେ ଦୁଷ୍ଟ ଚିତେ ଗୃହ କଷଣେ ଅବିରତେ ନାନା ସଙ୍କଟେ ଯେବେ ଥାନ୍ତି ନାନା ସଙ୍କଟେ ଯେବେ ଥାନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି ଲବେ ନିମିଷେ କ୍ଷଣେ ଲେସେ ଯେ ଅବା ଥିବେ ଯେଉଁ ଦେଶେ କୃଷ୍ଣର ନାମ ଉଚ୍ଚେ ଗାଇ ରୋମ ପୁଲକ ତନୁ ବହି
ନୟନୁ ବହି ଅଶ୍ରୁଜଳ ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ। ମୁଖେ ଉଚାରି ନୀତି ନୀତି ଅଶେଷ ପାପୁ ତରି ଯାନ୍ତି। ସତ୍ୟ ଯୁଗର ପ୍ରଜାଗଣ ଭବିଷ୍ୟ ମତେ ପରିମାଣ। କରି କଳ୍ପନ୍ତି ସୁଖ ଭୋଗ ଆମ୍ଭେ ଜନ୍ମିବୁ କଳି ଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ। ଭକତ ମୁଖୁ କୃଷ୍ଣ ଶୁଣି ତରିବୁ ଭବ ତରଙ୍ଗିଣୀ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ମନ ଭ୍ରମରେ କରି ପାନ ଯେଅ ବା ଥିବେ ସାଧୁଜନ। ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣର ଚରଣେ। ଏମନ୍ତେ ଚିତ୍ତେ କରି ଆଶା କଳିକୁ କରନ୍ତି ପ୍ରଶଂସା। ମୁଖେ ଧରନ୍ତି କୃଷ୍ଣ ନାମ ଶ୍ରବଣ ମାତ୍ରେ ଅଭିରାମ। ପ୍ରବେଶ କରି ପ୍ରାଣୀ ମଧ୍ୟେ ଜନ୍ମ ମରଣ ପଥ ଛେଦେ। ନାରଦ ଉବାଚ ଏମନ୍ତେ ନବ ମୁନି ଗଣେ ରାଜାଙ୍କୁ ଚାହିଁ ଜଣେ ଜଣେ। କହିଲେ ଭାଗବତ ଧର୍ମ ଯେ ରୂପେ ବିଷ୍ଣୁ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ଲୋମ ପୁଲକ ତନୁ କରି। ନୟନୁ ଅଶ୍ରୁଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ତକ୍ଷଣେ ସଭା ବିଦ୍ୟମାନେ ମୁନି ଚଢିଲେ ଅନ୍ତର୍ଧ୍ୟାନେ। ଯେ ଧର୍ମ କହିଗଲେ ମୁନି ନିମିରୁଦରେ ତାହା ଘେନି। ଭାବି ହୋଇଲା ଭବୁ ପାର ଏବେ ହୋ ଶୁଣ ଯଦୁବୀର। ତୁ ଏବେ ଏହି ଧର୍ମ କରି ଅନ୍ତେ ଲଭିବୁ ନର ହରି। ତୁ ଧନ୍ୟ ଧନ୍ୟ ତୋ ଜୀବନ ଯାହାର ପୁତ୍ର ଭଗବାନ। ଲଭିବୁ ପୂର୍ବ ତପ ଫଳେ ଏଣୁ ତୋ ଯଶ ମହିତଳେ। ବିଖ୍ୟାତ ତିନି ଭୁବନରେ ଯେ ଯଶ ଗାଇ ପ୍ରାଣୀ ତୋରେ। ଆସନ ଭୋଜନ ଶୟନେ ନିରତେ ଦେଖୁ ତୁ ନୟନେ। ଏ ମୋର ପୁତ୍ର ବୋଲି ଭୋଳେ ଚୁମ୍ବନ ଦେଇ ଧରୁ କୋଳେ। ବ୍ରହ୍ମାଙ୍କୁ କରୁ ଆଲିଙ୍ଗନ ଏଣୁ ତୁ ତ୍ରିଭୁବନେ ଧନ୍ୟ। ଦନ୍ତ ବିକଟ ବିଦ୍ୱରଥ ଶଲ୍ୟ ସହିତେ ଚେଦିନାଥ। କଂସ ମଗଧେଶ୍ୱର ଯେତେ ଦୁଷ୍ଟ ଯେ ଥିଲେ ଭୂମି ଗତେ। କୃଷ୍ଣେ ବଇର ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ସେ ହରି ଚରଣ କମଳେ ଯେ ଚିତ୍ତେ ସ୍ନେହ ଭାବ ଭୋଳେ। କାହାର ଗତି କେବା ଜାଣି ବ୍ରହ୍ମା ଶଙ୍କର ପରିମାଣି। କୃଷ୍ଣଙ୍କୁ ପୁତ୍ର ତୁ ନମଣ ସେ ଯେ ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ହେଳେ ଅସୁର ବଳ ମାରି ଆପଦୁ ଅବନୀ ଉଧରି। ସ୍ୱଭାବେ ଜନ୍ମ ଯାର ନାହିଁ ମନ ବଚନେ ଭେଦ କାହିଁ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ଘରେ। ତୋ ଯଶ ଜଗତେ ବିସ୍ତାରି
ସେ ପୁଣି ଯିବେ ନିଜ ପୁରୀ। ଏମନ୍ତେ ନାରଦର ବାଣୀ ଦେବକୀ ବସୁଦେବ ଶୁଣି ତନୁ ପୁଲକ ରୋମ ରାଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି କୃଷ୍ଣଙ୍କୁ ପୁତ୍ର ଭାବେ ମଣି କିଛି ନ ବୋଲି ହେଲେ ତୁନି। ଶ୍ରୀଶୁକ ଉବାଚ ବୋଲନ୍ତି ଶୁକ ମୁନିବର ସେ ନବ ଋଷଭ କୁମାର ନିମିର ଯଜ୍ଞଶାଳେ ଯାଇ ଯେ ଇତିହାସ ଗଲେ କହି ଧ୍ୟାନେ ଗୁପତ ପୁରାତନ ବିଶେଷେ ନାରଦ ବଚନ ଯେ ଏହା ଶ୍ରବଣେ ଶୁଣନ୍ତି କିୟ ବା ବଦନେ ଗୁଣନ୍ତି ସକଳ ପାପ ପଙ୍କୁ ତରି ଲନ୍ତେ ଲଭନ୍ତି ନର ହରି। ଶ୍ରୀ ଏକାଦଶ ଭାଗବତ କହିଲା ଦାସ ଜଗନ୍ନାଥ ହରିଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ବର୍ଣ୍ଣଭେଦ ଭକ୍ତିଯୋଗ କଥନମ୍ ନାମ ଷଷ୍ଠୋଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।